नमस्कार जय माँ कालीजाई। ମୁଁ ଆଜି ଏମିତି ଆପଣଙ୍କୁ କେତୋଟି କଥା କହିବି। ଯଦି ଆପଣ ମାଁ କାଳିଜାଇ ମନ୍ଦିର ଆସିବେ ବା ଭବିଷ୍ୟତରେ କେବେ ଆସିବେ ଆପଣଙ୍କର କାମରେ ଆସିବ। ଏମିତି କିଛି କାମ କରିବେନି ଯାହା ଆପଣଙ୍କର ଜୀବନ ପ୍ରତି ବିପଦ ହୋଇଯିବ। ଏ ଭିଡ଼ିଓଟି କୌଣସି ଡରାଇବା ପାଇଁ ନୁହଁ, କେବଳ ସଚେତନ ପାଇଁ ଏ ଭିଡ଼ିଓଟି କରିବାର କାରଣ ଭୁବନେଶ୍ୱରରୁ ରାମ ବାବୁ ତାଙ୍କର ବହୁତ ଅନୁରୋଧ ପରେ ଏ ଭିଡ଼ିଓଟି ମୁଁ କରିବାକୁ ଚାହିଁଲି। କିଛି ଦିନ ପୂର୍ବରୁ ଗୋଟେ ଘଟଣା ଘଟିଯାଇଛି, ଯେଉଁ ଘଟଣାରେ ତାଙ୍କ ସାନ ଭାଇକୁ ସେ ହରେଇଛନ୍ତି ଏ କାଳିଜାଇ ଚିଲିକା ଅକାତ ପାଣିରେ। ସେ ମୋ ସହିତ କିଛି ଅନୁଭୂତି ସେୟାର କଲେ, କିଛି କଥା କହିଲେ, ଆଉ ମୋତେ ଅନୁରୋଧ କରି କହିଲେ କି ଏ ଭିଡ଼ିଓଟି କରିବା ପାଇଁ। ସେଥିପାଇଁ ମୁଁ ଆପଣଙ୍କୁ ସଚେତନ କରିବା ପାଇଁ ଏ ଭିଡ଼ିଓଟି କରୁଛି। ଯଦି ଆପଣ ମାଁ କାଳିଜାଇ ମନ୍ଦିର ଆସୁଛନ୍ତି, ଡଙ୍ଗାରେ ବସିବା ପୂର୍ବରୁ କୌଣସି ମନରେ ଖରାପ ଚିନ୍ତାଧାରା ଆଣିବେ ନାହିଁ। ପ୍ରଥମ ଭୁଲ କରିବେ ନାହିଁ, କୌଣସି ଖରାପ ଚିନ୍ତାଧାରା ଆଣିବେ ନାହିଁ ମନରେ। ଦ୍ୱିତୀୟରେ, ଯେବେ ବି ଆପଣ ଡଙ୍ଗାରେ ବସିକି ଯାଉଛନ୍ତି, ଯାତ୍ରା କରୁଛନ୍ତି ମାଆଙ୍କ ପାଖକୁ, ମାଁ କାଳିଜାଇଙ୍କର ନାଁ ଧରିକି ଯାତ୍ରା କରିବେ। ଜୟ ମାଁ କାଳିଜାଇ, ଜୟ ମାଁ କାଳିଜାଇ, ଜୟ ମାଁ କାଳିଜାଇ। ମାଆଙ୍କ ନାଁ ଧରିକି ଯାତ୍ରା କଲେ ଦେହରେ ଧୂଳି ଟିକେ ମଧ୍ୟ ପଡ଼େ ନାହିଁ। ତୃତୀୟରେ, ଯେବେ ବି ମାଆଙ୍କ ମନ୍ଦିର ନିକଟରେ ଆପଣ ଯାଇକି ପହଞ୍ଚିବେ, ଭୋଗ କରିବା ପାଇଁ ଭୁଲିବେ ନାହିଁ। ଯେମିତି ହେଲେ ବି ମାଆଙ୍କ ପାଖରେ ଭୋଗ ଚଢ଼େଇକି ଆସିବେ, ଭୋଗ କରିବା ପାଇଁ ଭୁଲିବେ ନାହିଁ। ଚତୁର୍ଥରେ, ଆପଣ ଯେବେ ବି ଡଙ୍ଗାରେ ବସୁଛନ୍ତି ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ ଭୁଲିବେ ନାହିଁ। ସବୁଠୁ ବଡ଼ ସଚେତନ ମୁଁ ଆପଣଙ୍କୁ କହି ରଖୁଛି। ଆମର ଯେଉଁମାନେ ବି ଡଙ୍ଗାଳିଆ ଭାଇମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ଆପଣ ଯେଉଁ ଯାତ୍ରୀମାନଙ୍କୁ ଡଙ୍ଗାରେ ବସାଉଛନ୍ତି ପ୍ରଥମେ ଲାଇଫ୍ ଜ୍ୟାକେଟ୍ ଦେଇକି ବସାନ୍ତୁ। ଏମିତି ଗୋଟେ ଭିଡ଼ିଓ ଆଗକୁ ଆପଣ ଦେଖିବାକୁ ପାଇବେ। ସେଇ ଭାଇ ଆମକୁ ପଠାଇଥିଲେ ଯେ ଗୋଟେ ଡଙ୍ଗାରେ କୌଣସି ଲୋକଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଯାଇ ନାହିଁ, ଯାହା ଆପଣ ଆଗକୁ ଦେଖିବାକୁ ପାଇବେ। ଅକାତ ପାଣି ଆଜ୍ଞା। ଏମିତି ପାଣିରେ ଖୋଲା ଲାଇଫ୍ ଜ୍ୟାକେଟ୍ ବିନା ବସିବା ମହାବିପଦ। ଆଉ ଗୋଟେ କଥା ଆପଣଙ୍କୁ କହିବି, ଯେବେ ବି ଆପଣ ମାଁ କାଳିଜାଇ ଆସୁଛନ୍ତି, ଆପଣ ଶୀତ ଦିନେ ଆସନ୍ତୁ। ଶୀତ ଦିନେ ଆସିଲେ କୌଣସି ବର୍ଷାର ଭୟ ନାହିଁ କି ପବନର ଭୟ ନାହିଁ। ଆପଣ ଶୀତ ଦିନେ ଆସିବେ, ଆରାମରେ ମାଆଙ୍କ ନାଁ ଧରିକି ଆସିବେ। ଜୟ ମାଁ କାଳିଜାଇ, ଜୟ ମାଁ କାଳିଜାଇ। ଆରାମରେ ଆସିକି ମାଆଙ୍କ ପାଖରେ ପହଞ୍ଚିବେ, ଆଉ ମାଆଙ୍କଠୁ ଆଶୀର୍ବାଦ ନେଇକି ଦର୍ଶନ କରିକି ଭଲରେ ଯିବେ। ଯିବା ଆସିବା 100 ଟଙ୍କା ଲେଖାଏଁ ନେଉଛନ୍ତି ଛୋଟ ଡଙ୍ଗା। ଆସିକି ମାଆଙ୍କ ପାଖରେ ପହଞ୍ଚିଲା ପରେ ଡଙ୍ଗାଳିଆ ଭାଇ ଅଧଘଣ୍ଟେଟି ରହୁଛନ୍ତି। ଅଧଘଣ୍ଟେରେ ଆପଣ ମାଆଙ୍କୁ ଦର୍ଶନ କରିକି ଭୋଗ କରିକି ବୁଲାବୁଲି କରିକି ଡଙ୍ଗା ପାଖକୁ ରିଟର୍ନ ଆସିବେ, ପୁଣି ଯାତ୍ରା କରିବେ ଘରକୁ। এই ଡଙ୍ଗାଟି ଆସିକି ଏବେ ପହଞ୍ଚିଗଲା। ଭକ୍ତମାନେ ବାହାରୁଛନ୍ତି ମାଆଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ। ଲାଇଫ୍ ଜ୍ୟାକେଟ୍ ଝୁଲୁଛି ଉପରେ, ବିନା ଲାଇଫ୍ ଜ୍ୟାକେଟ୍ରେ ଯାତ୍ରା କରୁଛନ୍ତି ମାଆଙ୍କ ପାଖକୁ ଅକାତ ପାଣିରେ। ମୁଁ ଆପଣଙ୍କୁ କହୁଛି, ଆପଣ ଯେବେ ବି ମାଁ କାଳିଜାଇ ଯିବେ ବିନା ଲାଇଫ୍ ଜ୍ୟାକେଟ୍ରେ ଜମା ବି ଯାତ୍ରା କରିବେ ନାହିଁ। ଜୋର ଦେଇକି ଲାଇଫ୍ ଜ୍ୟାକେଟ୍ ମାଗିବେ, ଯଦି ବା ସେ ନ ଦିଅନ୍ତି ଜମା ବି ଯାତ୍ରା କରିବେ ନାହିଁ। ଜୟ ମାଁ କାଳିଜାଇ।